ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ପ୍ରଭୁଙ୍କ ଉପସ୍ଥିତିରେ ଜୀବନ କାଟିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରଭୁଙ୍କ ଉପସ୍ଥିତିରେ ଯେଉଁ ଆନନ୍ଦ ଥାଏ, ତାହା ଆମମାନେ କୌଣସି ଜାଗାରେ ତାହା ପାଇପାରିବା ନାହିଁ। ଈଶ୍ୱରଙ୍କର ସନ୍ତାନ ହିସାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ତାଙ୍କର ଅନୁଗ୍ରହ, ତାଙ୍କର କରୁଣା, ତାଙ୍କ ଦୟା ଆମମାନଙ୍କର ପ୍ରତ୍ୟେକଙ୍କ ବ୍ୟକ୍ତି ଜୀବନରେ ଆମମାନେ ଅନୁଭବ କରୁ। ଦୁଃଖରେ ଆଉ ସୁଖରେ ସେ ପ୍ରଭୁ ଅଟନ୍ତି। ଆମମାନଙ୍କର ଯେକୌଣସି ପରିସ୍ଥିତି ହେଲେ ସୁଦ୍ଧା ପ୍ରଭୁ ତାଙ୍କର ବାକ୍ୟ ପ୍ରମାଣେ ସେ କହିଛନ୍ତି, "ଆମ୍ଭେ ତୁମକୁ ଛାଡ଼ିବା ନାହିଁ କି ପରିତ୍ୟାଗ କରିବା ନାହିଁ।" ଆମମାନେ ବ୍ୟକ୍ତିଗତ ଜୀବନରେ ଅନେକ ସମସ୍ୟା ଦେଇକି ଯାଉ, ଅନେକ ପରିସ୍ଥିତି ମଧ୍ୟ ଦେଇ ଆମେ ଗମନ କରୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଲାଗେ ଯେପରିକି ଆମମାନଙ୍କର ଆଶା ଭରସା କିଛି ନାହିଁ। ଆମମାନଙ୍କ ଭିତରେ ସନ୍ଦେହ ପ୍ରକାଶ ଆସେ, ପ୍ରକାଶିତ ହୁଏ। ଆମମାନଙ୍କ ଭିତରେ ଦ୍ୱନ୍ଦ୍ୱ ଆସେ, ଅନେକ ପ୍ରଶ୍ନ ଆସେ, ଯେଉଁ ପ୍ରଶ୍ନର ଉତ୍ତର ଆମେ ପାଇନଥାଉ। ଏ ସମସ୍ତ ଭିତରେ ଏକ ଆଶ୍ୱାସନାର ବାଣୀ, ଏକ ପ୍ରତିଜ୍ଞାଯୁକ୍ତ ବିଶ୍ୱସ୍ତ ପ୍ରଭୁଙ୍କର ବାକ୍ୟ। ସେ କହିଛନ୍ତି, "ଆମ୍ଭେ ତୁମକୁ ଛାଡ଼ିବା ନାହିଁ କି ଆମେ ତୁମକୁ ପରିତ୍ୟାଗ କରିବା ନାହିଁ। ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ ଅଛି।" ଯେକୌଣସି ପରିସ୍ଥିତି ଆସିଲେ ସୁଦ୍ଧା ଆମମାନେ ହାରିଯିବା ନାହିଁ, ଥକିଯିବା ନାହିଁ, ଯେହେତୁ ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। କ୍ଳାନ୍ତିକର ଜଗତ, କ୍ଳାନ୍ତିକର ମନୁଷ୍ୟ, ବ୍ୟସ୍ତତାର ଜୀବନ, ଅନେକ ସମସ୍ୟା ଭରା ମାନଙ୍କର ଯାତ୍ରା, ତା ଭିତରେ ପ୍ରଭୁଙ୍କ ଉପସ୍ଥିତି ଆମମାନଙ୍କୁ ଧୈର୍ଯ୍ୟ, ଶକ୍ତି, ସାହସ ଦିଏ। ଏଫିସି ମଣ୍ଡଳୀ ନିକଟକୁ ପାଉଲଙ୍କର ଦ୍ୱିତୀୟ ପତ୍ର ଯଦି ଆମେ ପଢ଼ୁ 4 ପଦରୁ 10 ପଦ ପର୍ଯ୍ୟନ୍ତ, ସେହି ଜାଗାରେ ଆମମାନଙ୍କର ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତାଙ୍କର କରୁଣା ବିଷୟରେ ଲେଖାଯାଇଛି। ଆଉ ସେ କ'ଣ କରିଛନ୍ତି? ଆମମାନେ ଯଦି ବା ପାପରେ ମୃତ ଥିଲୁ, କିନ୍ତୁ ଖ୍ରୀଷ୍ଟଙ୍କ ସହିତ ସେମକୁ ଉତ୍ଥାପିତ କରିଛନ୍ତି 5 ପଦରେ। ଏବଂ 4 ପଦ ଲେଖାଯାଇଛି, ତାଙ୍କ ସହିତ ସେ ଆମକୁ ଉତ୍ଥାପିତ କରି ତାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ଆମମାନେ ଯଦିବା ଜଗତରେ ଅଛୁ, କିନ୍ତୁ ବିଶ୍ୱାସରେ ଆମେ ଆତ୍ମିକ ଚିନ୍ତାଧାରାରେ, ଆତ୍ମିକ ଜଗତରେ, ଈଶ୍ୱରଙ୍କର ବାକ୍ୟର ପ୍ରତିଜ୍ଞାଯୁକ୍ତ ଭରସାରେ ଆମେ ତାଙ୍କ ସହିତ ଉପସ୍ଥାପିତ ହେଇଛୁ, ଉପବେଶନ କରିଛୁ। ଏବଂ ସେ ଆମମାନଙ୍କୁ କ'ଣ କରିଛନ୍ତି? ସମସ୍ତ ବିଷୟ କେବଳ ତାଙ୍କର ଅନୁଗ୍ରହ ଦ୍ୱାରା କରିଛନ୍ତି। ଏଥିରେ ଗର୍ବ କରିବାର, ଅହଙ୍କାର କରିବାର ବିଷୟ କିଛି ନାହିଁ। ଆଉ ସବୁଠାରୁ ବହୁତ ବଡ଼ ବିଷୟ 10 ପଦ ମୋତେ ବହୁତ ଭଲ ଲାଗେ। ଆପଣ ଏଇ ବାକ୍ୟ ଉପରେ ଧ୍ୟାନ ଦିଅନ୍ତୁ ଆଉ ଦେଖିବେ, ଜୀବନର ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ଯାତ୍ରା କଲାବେଳେ, ଯେଉଁ ସମସ୍ତ ପରିସ୍ଥିତି ମଧ୍ୟ ଦେଇ ଆମେ ଯାତ୍ରା କରୁ, ସେତେବେଳେ ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ସାନ୍ତ୍ୱନା ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି। ଆମମାନେ ତାଙ୍କର ରଚନା, ତାଙ୍କ ଦ୍ୱାରା ସୃଷ୍ଟି ହେଇଛୁ। ଆମମାନେ ତାଙ୍କ ରଚନା, ସେ ତାଙ୍କ ହାତରେ ଆମକୁ ତିଆରି କରିଛନ୍ତି। ଏବଂ ଆମମାନେ କ'ଣ ହେଇଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଖ୍ରୀଷ୍ଟରେ ଆମେ ସୃଷ୍ଟ ହେଇଛୁ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ଏବଂ ପ୍ରଭୁଙ୍କର ମହିମା କରିବା ନିମନ୍ତେ। ପୃଥିବୀର ପତନାବଧି ପୂର୍ବେ ଆପଣ ଆଉ ମୁଁ ଖ୍ରୀଷ୍ଟଙ୍କଠାରେ ସୃଷ୍ଟ। ଖ୍ରୀଷ୍ଟଙ୍କଠାରେ ସୃଷ୍ଟ କହିଲେ କ'ଣ ବୁଝାଏ? ଆମମାନେ ମାତାଙ୍କ ଗର୍ଭକୁ ଆସିନଥିଲୁ। ଆମମାନଙ୍କର ମାଂସ ପିଣ୍ଡ, ଆମମାନଙ୍କର ଅସ୍ଥି, ଆମମାନଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହେଇନଥିଲା। ତା ପରମେଶ୍ୱରଙ୍କ ବାକ୍ୟରେ ଲିଖିତ ଥିଲା ଏବଂ ସେ ମାତାଙ୍କ ଗର୍ଭକୁ ଆସିବା ପୂର୍ବରୁ ଆମକୁ ଜାଣିଛନ୍ତି, ଆପଣଙ୍କୁ ମୋତେ ଜାଣିଛନ୍ତି। ଆମମାନେ ଅଛପା ନୁହଁ, ଆମେ ଲୁକାୟିତ ନୁହଁ। ଆମମାନେ ହାରିଲା ଭଳିଆ ଲାଗେ ଆମମାନଙ୍କ ଜୀବନରେ ଅନେକ ସମୟରେ, କିନ୍ତୁ ଆମମାନେ ବିଜୟ ଧାଡ଼ିରେ ଠିଆ ହେଇଛୁ, ଯେହେତୁ କାଲବରୀ କ୍ରୁଶରେ ଜୀବନ ଦେଇ, ରକ୍ତ ଦେଇ ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ବିଜୟ ଆଣିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟଙ୍କଠାରେ ସୃଷ୍ଟ। ତାର ତ ତାଙ୍କର ସ୍ୱଭାବ ଗୁଣ ଈଶ୍ୱରଙ୍କ ବାକ୍ୟ ପଢ଼ିବା ଦ୍ୱାରା ଆମମାନଙ୍କ ଭିତରେ ପ୍ରକାଶିତ ହୁଏ, ଯଦି ଆମେ ତାଙ୍କର ବାକ୍ୟକୁ ସୁଯୋଗ ଦେଉ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ। ସେ ବାକ୍ୟ କାର୍ଯ୍ୟ ସାଧକ, ଜୀବନ୍ତ। ସେ ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରେ ଆଉ ସେ ବାକ୍ୟ ଆମମାନଙ୍କୁ ପରିଷ୍କାର କରେ। ସେମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ଶୃଙ୍ଖଳିତ କରନ୍ତି, ଗୌରବଯୁକ୍ତ କରି, ନିଖୁନ୍ତ, ନିର୍ଦ୍ଦାଗ, ପାପଶୂନ୍ୟ, ଦୋଷରହିତ କରି ଆମମାନଙ୍କୁ ସେ ପିତାଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ତାଙ୍କ ବାକ୍ୟ ଦେଇଛନ୍ତି। ସେ କହିଛନ୍ତି, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଛି, ସେଥିରେ ତୁମମାନେ ପରିଷ୍କୃତ ହୋଇସାରିଛ। ଏଥିପାଇଁ ଆଜି ବିଶ୍ୱାସୀର ଏକମାତ୍ର ଭରସା, ଏକମାତ୍ର ନିଶ୍ଚିତ ଭରସାଯୁକ୍ତ ଜ୍ଞାନ, ତାହା ହେଉଛି ଈଶ୍ୱରଙ୍କ ବାକ୍ୟ। ପାଉଲ ନିଜ ଭାଷାରେ କହିଲେ, ତାଙ୍କର ଜ୍ଞାନର ଉତ୍କୃଷ୍ଟତା ପାଇବା ନିମନ୍ତେ ମୁଁ ସମସ୍ତ ବିଷୟକୁ ଆବର୍ଜନା ପରି ଜ୍ଞାତ କରେ। ଫିଲିପି 3 ପର୍ବରେ। ସମସ୍ତ ବିଷୟକୁ ମୁଁ ଆବର୍ଜନା ପରି ଜ୍ଞାନ କରେ, କେବଳ ଖ୍ରୀଷ୍ଟଙ୍କର ଜ୍ଞାନର ଉତ୍କୃଷ୍ଟତା। ତାହା କ'ଣ? ସେଇ ଜ୍ଞାନର ଉତ୍କୃଷ୍ଟତା ଭିତରେ ଆପଣଙ୍କର ମୋର ପରିଚୟ, ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ କ'ଣ ଅଟୁ, ଆମେ କିଏ, ଆମର ଅଧିକାର କ'ଣ, ଆମମାନେ ତାହା ଈଶ୍ୱରଙ୍କ ବାକ୍ୟ ଦ୍ୱାରା ବୁଝିପାରୁ। ଅନିଶ୍ଚିତ ଜଗତ, ଅସ୍ଥିର ସମୟ, ପରିସ୍ଥିତି ପରିବର୍ତ୍ତନ ହେଇ ହେଇ ଯାଉଛି। ଖ୍ରୀଷ୍ଟଙ୍କ ରାଜ୍ୟ ସନ୍ନିକଟ, ମଣ୍ଡଳୀର ମୁକ୍ତିର ଦିବସ ସନ୍ନିକଟ। ତା ଭିତରେ ଆପଣଙ୍କୁ ମୋତେ ଯଦି କିଏ ଭରସା ଦେବ, ଧୈର୍ଯ୍ୟ ଦେବ, ସାହସ ଦେବ, ଆଗକୁ ଚାଲିବା ପାଇଁ ଆମମାନଙ୍କୁ ଯଦି କିଏ ଉତ୍ସାହିତ କରିବ, ଆମମାନଙ୍କୁ ଯଦି କିଏ ତାଙ୍କର ସେଇ ବଳବନ୍ତ ହସ୍ତ ଦ୍ୱାରା ପରିଚାଳିତ କରିବ, ସେ ହେଉଛନ୍ତି ଆମମାନଙ୍କର ଏକମାତ୍ର ପ୍ରଭୁ ଖ୍ରୀଷ୍ଟ। ଆଉ ସେ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତି। ପ୍ରତ୍ୟେକ ଦିନ ଆମମାନଙ୍କ ଜୀବନରେ କିଛି ନା କିଛି ସମସ୍ୟା ଆସୁଛି। ସେ ସମସ୍ୟା ଭିତରେ ଆମମାନଙ୍କୁ ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ପଡ଼ିବ। ଗୋଟିଏ ବିଷୟ ମୋତେ ଭାରି ଭଲ ଲାଗେ। ସର୍ବଦା ମୁଁ ସେ ବିଷୟକୁ କୁହେ ବିଭିନ୍ନ ଜାଗାରେ ଆଉ ମୋ ନିଜ ଜୀବନରେ ମଧ୍ୟ ମୁଁ ଦେଖିଛି। ଆମମାନଙ୍କ ଜୀବନ ଯାତ୍ରା ଏତେ ସରଳ ଆଉ ସହଜ ନୁହେଁ ମୋର ଭାଇ ଭଉଣୀମାନେ। ଯୀଶୁଖ୍ରୀଷ୍ଟଙ୍କର ଶୋଇଥିବା ଡଙ୍ଗାରେ ମଧ୍ୟ ତୋଫାନ ଅଛି, କିନ୍ତୁ ପ୍ରଭୁ ଯୀଶୁ ପାଖରେ ଅଛନ୍ତି। ଝଡ଼ ତୋଫାନ ଦେଇକି ସେ ଆମକୁ ନେବେ। ସମସ୍ତ ସମସ୍ୟା ମଧ୍ୟ ଦେଇ ସେ ଆମକୁ ପାର କରାଇବେ। ଜଗତରେ ଥିବା ପର୍ଯ୍ୟନ୍ତ ଏହି ସମସ୍ତ ମାନଙ୍କ ଜୀବନର ଏକ ଅଂଶ ଅଟେ। ଆପଣ ଭାଙ୍ଗି ପଡ଼ିଛନ୍ତି କି? ନିରାଶ ହତାଶ ହେଇଛନ୍ତି? ଏକଲାପନ ଅନୁଭବ କରୁଛନ୍ତି? ପାଖରେ କେହି ନାହାନ୍ତି, ନିଜ ଲୋକ ବି ହୁଏତ ବୁଝିପାରୁନାହାନ୍ତି, ଅତି ଆପଣାର ବୋଲି ଯାହାକୁ ଆପଣ ଭାବନ୍ତି, ସେମାନେ ବି ହୁଏତ ଆପଣଙ୍କୁ ବୁଝିପାରୁନାହାନ୍ତି। ଆପଣ ନିଜର ମନର କଥା ଖୋଲିକି କାହାକୁ କହିପାରୁନାହାନ୍ତି। ଏପରି ଜଣେ ବନ୍ଧୁ ଅଛନ୍ତି, ଯାହାଙ୍କୁ ଆପଣ ନିଜର ମନର କଥା ଖୋଲିକି କହିପାରିବେ। ସେ ବନ୍ଧୁ ପ୍ରଭୁ ଶ୍ରୀଖ୍ରୀଷ୍ଟ, ଆମମାନଙ୍କର ପ୍ରିୟତମ ବନ୍ଧୁ। ତାଙ୍କ ସହିତ ତାଙ୍କ ନିକଟବର୍ତ୍ତୀ ହେବା ଏବଂ ତାଙ୍କୁ ଆମମାନେ ମନର କଥା ଖୋଲିକି କହିବା। ଏଥିପାଇଁ ବାହାନା ନାହିଁ, ଏଥିପାଇଁ କୌଣସି ନୀତି ନିୟମ ନାହିଁ। ବନ୍ଧୁ ସହିତ କଥାବାର୍ତ୍ତା କରିବା ପାଇଁ ଯେକୌଣସି ସମୟରେ ଆପଣ କଥାବାର୍ତ୍ତା କରିବାକୁ ପାରିବେ। ଏବଂ ଆମେ ଯାହାଙ୍କ ନିକଟରେ ପ୍ରାର୍ଥନା ଉପସ୍ଥାପନ କରୁ, ସେ ଆମର ପିତା, ସ୍ୱର୍ଗସ୍ଥ ପିତା। ପିତାଙ୍କ ପାଖକୁ ଯିବା ପାଇଁ କୌଣସି ସ୍ଥାନ, କାଳ, ପାତ୍ରର ଆବଶ୍ୟକ ନାହିଁ। ଆପଣ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ଆମମାନଙ୍କର ସମସ୍ୟା ନେଇକି ପିତାଙ୍କ ପାଖକୁ ଯାଇପାରିବା ଏବଂ ଆମମାନଙ୍କର ସମସ୍ତ ସମସ୍ୟା, ପରିସ୍ଥିତି ଉପସ୍ଥାପନ କରିପାରିବା। ଯେହେତୁ ଆମେ ଖ୍ରୀଷ୍ଟଙ୍କ ଠାରେ ସୃଷ୍ଟ, ଏଥିପାଇଁ ଆମମାନଙ୍କର ପୁରା ଅଧିକାର ଅଛି ତାଙ୍କ ନିକଟବର୍ତ୍ତୀ ହେଇ ତାଙ୍କ ଦୟାର ସିଂହାସନ ନିକଟରେ ନିଜର ପ୍ରାର୍ଥନା, ନିଜର ସମସ୍ୟା ଉପସ୍ଥାପନ କରି ତାଙ୍କର ଉପସ୍ଥିତିରେ ଜୀବନ କାଟିବା ଆମମାନଙ୍କର ଆବଶ୍ୟକ ରହିଛି। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।